ବିଜେଡି ସରକାରଙ୍କ ହେଲେ କାମ ଶାସକ ଦଳର। ଶାସକ ଦଳର ଶଙ୍ଖ ଚିହ୍ନ ରଖି ବିଜ୍ଞାପନ ଛାପିଥିବା ବିଡିଓଙ୍କ ନାଁରେ ତଲା। ଅନୁଗୁଳ କିଶୋର ନଗର ବ୍ଲକ ବିଡିଓଙ୍କ ବିରୋଧରେ ଏତଲା ଦେଲା ବିଜେପି। ଦେଖନ୍ତୁ ଖବରକାଗଜରେ ବାହାରିଥିବା ଏ ବିଜ୍ଞାପନକୁ। କିଶୋର ନଗର ବିଡିଓ ବିନୋଦ ବିହାରୀ ବେହେରା ଦେଇଥିବା ବିଜ୍ଞାପନର ଗୋଟିଏ ପଟେ ବିଜୁ ବାବୁଙ୍କ ଚିତ୍ର, ଅନ୍ୟପଟେ ନବୀନଙ୍କ ଚିତ୍ର, ଆଉ ତଳେ ଅଛି ବାବୁ ବିନୋଦଙ୍କ ଛବି, ତା ସାଙ୍ଗକୁ ବାର୍ତ୍ତା। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ବିଡିଓ ମହାଶୟ ଦେଇଥିବା ଏ ବିଜ୍ଞାପନକୁ ନେଇ ବିବାଦ। ମାମଲା ଯାଇଛି ଏବେ ଥାନାକୁ। ଭିଡିଓ ସର୍ଭିସ ରୁଲ୍ର ଉଲ୍ଲଙ୍ଘନ କରି ଶାସକ ଦଳ ପାଇଁ କାମ କରୁଥିବା ଅଭିଯୋଗ ନେଇ କିଶୋରନଗର ଥାନାକୁ ଫେରାଦ ହୋଇଛି ବିଜେପି। ଭିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛି ବିଜେପି। ଚାକିରିରୁ ଅବ୍ୟାହତି ନେଇ ବିଡିଓ ବିଜେଡି ପାଇଁ କାମ କଲେ ଆପତ୍ତି ନାହିଁ ବୋଲି କହିଛି ବିଜେପି। କିଶୋରନଗର ବିଡିଓ ବିନୋଦ ବିହାରୀ ବେହେରା ସେ ନିଜକୁ ବିଜେଡି ବିଡିଓ ଭାବରେ ସେ ଜଣେଇଛନ୍ତି ଜନସାଧାରଣଙ୍କୁ। ଏହା ସହିତ ତାଙ୍କର ଯେଉଁମାନେ ଅଧ୍ୟକ୍ଷା ଅଛନ୍ତି, ଜଣେ ଅଧ୍ୟକ୍ଷା ଜରିଆରେ ମଧ୍ୟ କିଶୋର ବ୍ଲକର ଅଧ୍ୟକ୍ଷା ସହିତ ମଧ୍ୟ ସେ ବିଜ୍ଞାପନ ଦେଇଛନ୍ତି ଗ୍ରୁପ୍ ଫଟୋରେ। ତେଣୁ ଏହା ଲଜ୍ଜାଜନକ ଦୁଃଖଦାୟକ ଘଟଣା। ଆମେ ଦାବି କରୁଛୁ ଯେ ଯେଉଁ 1959 ସର୍ଭିସ କୋଡ଼କୁ ଇଏ ଉଲ୍ଲଙ୍ଘନ କରୁଛି ତାରି ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇଆଇସିଙ୍କୁ ଆମେ ଦେଲୁ ଏଫ୍ଆଇଆର୍, ଇଏ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ଜିଲ୍ଲାପାଳଙ୍କୁ କାଲି ଭେଟିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛୁ। ସରକାରୀ ଅଧିକାରୀଙ୍କ ବିରୋଧରେ ଦଳୀୟ କାମ କରିବାର ଅଭିଯୋଗ ନୂଆ ନୁହେଁ। କିଶୋରନଗରର ପୂର୍ବତନ ବିଡିଓ ସ୍ୱରୂପାନନ୍ଦ ସାହୁଙ୍କ ବିରୋଧରେ ବି ଆସିଥିଲା ସମାନ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଡିଓରେ ବିଜେଡି ପାଇଁ ଖୋଦ ଜିଲ୍ଲାପାଳ ଚିନ୍ତିତ ବୋଲି କହିଥିଲେ ସ୍ୱରୂପାନନ୍ଦ। ଦଳ ଆପଣମାନେ ଯୁଦ୍ଧ ଲଢ଼ିବାର ଅଛି, ଅସ୍ତ୍ର ଆମେମାନେ ଯୋଗାଉଛୁ, ଆହୁରି ଯୋଗେଇବୁ, କିନ୍ତୁ ଆପଣମାନେ କ୍ରେଡିବୁଲ କ୍ୟାଣ୍ଡିଡେଟ୍ ବାହାର କରନ୍ତୁ। ଏଇଟା ମୁଁ ସବୁବେଳେ କହିଛି, ଆପଣମାନେ ଯିଏ ଜିତି ପାରୁଥିବା ବେଳେ ତାଙ୍କର ଟିକେ ଇମେଜ୍ ଅଛି ଯେ ଆଜ୍ଞା ଏ ଲୋକଟା ଆମ ପାଇଁ କାମ କରିବ, ଲୋକଙ୍କର ଭରସା ଅଛି, ସେସବୁ ଲୋକଙ୍କୁ ଆପଣଙ୍କୁ ଇଏ କରିବାର ଅଛି। ଜିଲ୍ଲାପାଳ ବି ଚିନ୍ତିତ ଅଛନ୍ତି, ଆପଣଙ୍କ ତିନିଟା ପୂର୍ବ ଜିଲ୍ଲା ପରିଷଦ ହେଉଛନ୍ତି ବିଜେପି, ତ ଜିଲ୍ଲାପାଳ ବି ଚିନ୍ତିତ ଅଛନ୍ତି। ଆମେ ବି ସେଟାକୁ ସାର୍ଙ୍କୁ ବି କହିଛୁ ଯେ ଆମେ ସାର୍ ଟେକଅପ୍ କରୁଛୁ, ସାର୍ କ'ଣ କ'ଣ ତାଙ୍କୁ ସପୋର୍ଟ ଦେଇ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଶୋରନଗର ବିଡିଓଙ୍କ ଅଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିନଥିଲେ ବିଡିଓ। ଏବେ ବି ନୂଆ ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବର୍ତ୍ତମାନର ବିଡିଓ। କେବଳ କିଶୋରନଗର ନୁହେଁ, ସରକାରଙ୍କ ପାଖରୁ ଦରମା ନେଉଥିବା ଅନେକ ସରକାରୀ ବାବୁ ଶାସକ ଦଳ ପାଇଁ କାମ କରିବାର ପୁଳା ପୁଳା ଅଭିଯୋଗ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହାଙ୍ଗାର ଶିକ୍ଷା ଅଧିକାରୀଙ୍କ ନାଁରେ ବି ସମାନ ଅଭିଯୋଗ ଆସିଥିଲା। ସରକାର ଅଛି, ଏମଏଲଏ ଅଛି, ବୁଝିପାରିଲୁ, ଆଉ ତେଣୁ ଜିତିଲେ ଭଲ ହବ। ନିଆଳିରେ ପଞ୍ଚାୟତ ନିର୍ବାଚନ ବେଳେ ସମିତି ସଭ୍ୟ ଭାବେ ଜଣେ ଜିତିଥିଲେ ବି ନୋଟିସ୍ରେ ଆଉ ଜଣଙ୍କୁ ଜିତାଇ ବିବାଦୀୟ ହୋଇଥିଲେ ବିଡିଓ ବାବୁ। ସେହିପରି ଲଙ୍ଗେଇ ଲୁଣ୍ଡାର ପୂର୍ବତନ ବିଡିଓ ବି ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇ ବିବାଦୀୟ ହୋଇଥିଲେ। ଏବେ ପ୍ରଶ୍ନ, ସରକାରୀ ଅଧିକାରୀଙ୍କ ଦଳୀୟ ପ୍ରୀତି କାହିଁକି? ସରକାରଙ୍କ ତହବିଲରୁ ଦରମା ନେଇ ଦଳର ପ୍ରଚାର ପଛରେ କ'ଣ ରହିଛି ସ୍ୱାର୍ଥ? ହିରୋ ଇନପୁଟ୍ ସହ ଅନୁଗୁଳରୁ ତପନ ଦାସ, ଅର୍ଗସ୍ ନ୍ୟୁଜ୍।